ଖାଉଛନ୍ତି। ଆଉ ଦେଖନ୍ତୁ କେତେ ଗୁଡ଼ା ମାଛ କଙ୍କଡ଼ା ଗଛ ଏଇ ଛାତ ଉପରେ ବସିଛନ୍ତି। ଦେଖିପାରୁଛନ୍ତି ତ କେମିତି ଉତ୍ପାତ ହେଉଛନ୍ତି। ଆଉ ଗଛ ଉପରେ ଛାତ ଉପରେ ସମସ୍ତେ ମାନେ ବସିକିନା ବଗିଚା ସବୁ ନଷ୍ଟ କରୁଛନ୍ତି। ଦେଖନ୍ତୁ ସେ ଖାଉଛି ଅମୃତଭଣ୍ଡା। ଅମୃତଭଣ୍ଡାର ପତ୍ରକୁ ଖାଉଛି, ଖାଇବାକୁ ମିଳୁନି ତାକୁ ଅମୃତଭଣ୍ଡା ପତ୍ର ଖାଉଛି। ଆଉ ସେପଟେ ବି ଦେଖାଉଛି, ସେପଟେ ଦେଖୁନାହାନ୍ତି ସେ ପାଖରେ ଗୋଟେ ବି କଙ୍କଡ଼ାଟେ ବସିଛି। ଏସବୁ ଫସଲ ସବୁ ଖାଉଛନ୍ତି ବସିକିନା। ଆଖକୁ ଟିକେ